ଆସିଛି ଲକ୍ଷ ଲକ୍ଷ ଟଙ୍କା, ଲୋକଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଆସିଛି ଲକ୍ଷ ଲକ୍ଷ ଟଙ୍କା। କେନ୍ଦ୍ରାପଡ଼ା ଜିଲ୍ଲା ଆଳି ବ୍ଲକର ବାଟିପଡ଼ା ପଞ୍ଚାୟତର ବାଟିପଡ଼ା ଗାଁରେ ଥିବା ଓଡ଼ିଶା ଗ୍ରାମ୍ୟ ବ୍ୟାଙ୍କରେ ଦେଖିବାକୁ ମିଳିଛି ହଜାର ହଜାର ଲୋକଙ୍କର ଭିଡ଼, କାରଣ ବ୍ୟାଙ୍କରେ ଥିବା ଲୋକମାନଙ୍କର ଆକାଉଣ୍ଟରେ ଲକ୍ଷ ଲକ୍ଷ ଟଙ୍କା ଜମା ହୋଇଥିବା ଖବର ସାରା ଅଞ୍ଚଳରେ ପ୍ରଚାର ହୋଇଯାଇଥିଲା। ଲୋକମାନେ ବ୍ୟାଙ୍କରେ ଟଙ୍କା ନେବା ପାଇଁ ଭିଡ଼ ଜମାଇଥିଲେ। ଗତ ଛଅ ତାରିଖଠାରୁ ଆଳି ବାଟିପଡ଼ା ଗ୍ରାମ୍ୟ ବ୍ୟାଙ୍କ ଶାଖା ଅଧୀନରେ ଥିବା ବାଟିପଡ଼ା, ସାନମଙ୍ଗ, ସହିରା, ନୂଆପଡ଼ା ଆଦି ପଞ୍ଚାୟତର ଲୋକମାନଙ୍କ ଆକାଉଣ୍ଟରେ ହଠାତ୍ ଅପର୍ଯ୍ୟାପ୍ତ ଟଙ୍କା ଜମା ହୋଇଥିଲା। ଦୁଇ ହଜାର ଠାରୁ ଆରମ୍ଭ କରି ଦୁଇ ଲକ୍ଷ ପର୍ଯ୍ୟନ୍ତ ଟଙ୍କା ଆସିବା ପରେ ହିତାଧିକାରୀମାନେ ଟଙ୍କା ଉଠାଇବା ନିମନ୍ତେ ବ୍ୟାଙ୍କରେ ଭିଡ଼ ଜମାଇଥିବା ବେଳେ ଉଭୟ ହିତାଧିକାରୀ ଏବଂ ବ୍ୟାଙ୍କ କର୍ତ୍ତୃପକ୍ଷ ଚିନ୍ତାରେ ଥିଲେ। ବ୍ୟାଙ୍କ କର୍ତ୍ତୃପକ୍ଷ ଏହି ଟଙ୍କା ପ୍ରଧାନମନ୍ତ୍ରୀ ଫସଲ ବୀମା ଟଙ୍କା ହୋଇଥିବା ସୂଚନା ଦେଇଛନ୍ତି। ବର୍ତ୍ତମାନ ଆମେ ଏପର୍ଯ୍ୟନ୍ତ ଯାହା ଇନଫର୍ମେସନ୍ ପାଇଛୁ, ଯେଉଁଟାକି ପ୍ରଧାନମନ୍ତ୍ରୀ ଫସଲ ବୀମା ଥ୍ରୁରୁ ଆମର ବେନିଫିସିଆରୀ ଆକାଉଣ୍ଟକୁ ସବୁ ଟଙ୍କା କ୍ରେଡିଟ୍ ହେଇଛି। ତ ବର୍ତ୍ତମାନ କ୍ଲାରିଫିକେସନ୍ ବି ଆମେ ପାଇଯାଇଛୁ ମେଲ୍ ଥ୍ରୁରେ। ତ ଯେଉଁମାନଙ୍କର ଆସିନି ସେମାନେ କେବଳ ଖାଲି ମାନେ କିଛି କିଛି ଲୋକଙ୍କର ଆସିଛି, ବହୁତ ଲୋକଙ୍କର ଆସିନି, ସେମାନେ ଖାଲି ଜଷ୍ଟ ଭିଡ଼ ଜମାଉଛନ୍ତି, ଆଉ କିଛି ନାହିଁ। ବ୍ୟାଙ୍କକୁ ଛଅ ତାରିଖ ଦିନ ତ ଡିକ୍ଲେୟାର୍ଟ ହେଇଛି, ପ୍ରାୟ ଲୋକ ପଇସା ଉଠେଇକି ନେଲେ, କେତେ ଜଣଙ୍କ ଆକାଉଣ୍ଟ ଆସିଛି କି ପଇସା ବୋଲିକି ତ ଆମେ ଜାଣିପାରୁନୁ, କିନ୍ତୁ ବ୍ୟାଙ୍କ ବାଲା କହୁଛନ୍ତି ଫସଲ ବୀମା, ଆମେ ବି ଫସଲ ବୀମା କରୁଛୁ, ଆମେ ବି ଗୋଟେ ଚାଷୀ, ଆମର ଜମିବାଡ଼ି ଅଛି, ଯାହା ଗୋଟେ ଆଶାରେ ଆସିଥିନି ବ୍ୟାଙ୍କକୁ ଚେକ୍ କରିବାକୁ, ବ୍ୟାଙ୍କରେ ଦେଖିଲା ବେଳକୁ ମୋ ଆକାଉଣ୍ଟ ନିଏ। ଟଙ୍କା ଖବର ଶୁଣିବା ପରେ ଗ୍ରାମ୍ୟ ବ୍ୟାଙ୍କରେ ଆକାଉଣ୍ଟ ଖୋଲିଥିବା ଗ୍ରାହକମାନେ ବ୍ୟାଙ୍କରେ ଭିଡ଼ ଜମାଇଥିବା ଦେଖିବାକୁ ମିଳିଛି। ଯେଉଁମାନଙ୍କ ପାଖକୁ ମୋବାଇଲରେ ମେସେଜ ଆସିଛି ସେମାନେ ଟଙ୍କା ଉଠାଇବାକୁ ଆସୁଥିବା ବେଳେ ମେସେଜ ନ ଆସିଥିବା ଗ୍ରାହକ ମଧ୍ୟ କାଳେ ତାଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବ ବୋଲି ଭାବି ଭିଡ଼ ଜମାଇଥିଲେ ବ୍ୟାଙ୍କରେ, ଏବଂ ଯେଉଁମାନଙ୍କ ଆକାଉଣ୍ଟକୁ ଟଙ୍କା ନ ଆସିଛି ସେମାନେ ବ୍ୟାଙ୍କରୁ ନିରାଶ ହୋଇ ଫେରୁଥିବା ଦେଖିବାକୁ ମିଳିଛି। ମୋବାଇଲରେ ଆସିଛି 1900 ମୁଁ କହିପାରିବି, ମୁଁ ଚେକ୍ କରିବା ପାଇଁ ଆସିଛି ବହି ପାଖାପାଖି ତାଙ୍କର 20 ଲକ୍ଷ ପାଖାପାଖି ଆସିଛି ତାଙ୍କର ପ୍ରିମିୟମଟା। ସାର୍ 2022ର ଯେଉଁ PMEBY ପ୍ରିମିୟମଟା ସେମାନେ କଟିଥିଲେ ସେଇଟା ଆସିଛି ଏବେ, ଆଉ ଆମ ପାଖକୁ କିନ୍ତୁ ସେମିତି ଇନଫର୍ମେସନ୍ କିଛି ଆସିନି ଏତେ ପର୍ଯ୍ୟନ୍ତ, କି ଆମ ଆକାଉଣ୍ଟକୁ କିଛି ବି କ୍ରେଡିଟ୍ ହେଇନି। ଯଦି ଆମ ପାଖକୁ କିଛି ଖବର ଆସେ ଆମେ ଗଣମାଧ୍ୟମକୁ ସୂଚନା ଦେଇଦେବୁ। ଗୋଟିଏ ପଟେ ଗ୍ରାମ୍ୟ ବ୍ୟାଙ୍କ ମ୍ୟାନେଜର ସ୍ପଷ୍ଟୀକରଣ ଦେଇସାରିଥିବା ବେଳେ ସମବାୟ ବ୍ୟାଙ୍କ ମ୍ୟାନେଜରଙ୍କର ସ୍ପଷ୍ଟୀକରଣକୁ ଅପେକ୍ଷା। କେନ୍ଦ୍ରାପଡ଼ା ଆଳିରୁ ବିଭୁ ପ୍ରସାଦ ତରାଇଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।